ଆଜ୍ଞା ଦେଖନ୍ତୁ, ଅପୂଜ୍ୟ ଯତ୍ର ପୂଜ୍ୟତେ ପୂଜ୍ୟାନାଂ ତତ୍ର ବ୍ୟତିକ୍ରମ ତ୍ରିଣୀ ତତ୍ର ପ୍ରଜାୟନ୍ତେ ଦୁର୍ଭିକ୍ଷ ମରଣମ୍ ଭୟମ୍। ଆଜ୍ଞା, ଆମେ ଯେଉଁମାନଙ୍କୁ ନିର୍ବାଚିତ କରିକିରି ଆଜି ଆମେ ବସେଇଛୁ, ସେଇମାନେ ହିଁ ଆଜି ଆମକୁ ହଇରାଣ କରୁଛନ୍ତି। ତାଠାରୁ ଆଉ କ'ଣ ଆଉ ଦୁଃଖ କ'ଣ ଅଛି? ଏ ଯେଉଁ ଆମେ ଯେଉଁ 18ରୁ 20 ଦିନ ଧରିକି ଆଜ୍ଞା ଆମେ ଏଠୁ ବସିଲୁଣି, ଆମେ ଖାଉଛୁ କେମିତି, ଆମେ ରହୁଛୁ କେମିତି, ପାଲ ତଳେ ଦେଖୁଛୁ। ଆପଣ ଦେଖୁଥିବେ ଯେଉଁ ଆମର ଭଉଣୀମାନେ ଅଛନ୍ତି, ଗୋଟିଏ ମମତା ମେହର ପାଇଁ ଆଜି ମାନେ ଲଙ୍କାକାଣ୍ଡ ଘଟିଛି ଓଡ଼ିଶାରେ। ଏଠୁ ଦେଖନ୍ତୁ ଶହ ଶହ ମମତା ମେହର ଆଜ୍ଞା ଦେଖନ୍ତୁ କେମିତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖନ୍ତୁ। ସରକାର ଯେଉଁ ନାରା ଦେଉଛନ୍ତି ମାଆଙ୍କୁ ସୁରକ୍ଷା, ମାଆଙ୍କୁ ରକ୍ଷା, ଟିକେ ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ ଆଜି ଦେଖାଇଦେବେ କେମିତି 18ରୁ 20 ଦିନ ହେଲାଣି ଏମାନେ ଝିଅ ବୋହୂ କେମିତି ମାନେ ଏଠି ଆସିକିରି କେଉଁ ଅବସ୍ଥାରେ ଏମାନେ ରହୁଛନ୍ତି। ଆମରଣରୁ ଆମେ ଦୀର୍ଘ 20 ଦିନ ହେଲା ତ କିଏ ଠିକ୍ ନାହିଁ, ଶୀତ ଖରା କାକରରେ ଆମେ ଏମିତି ବସୁଛୁ। କାଲିଠୁ ଆମେ ଆମରଣ ଅନଶନ ବା ହଙ୍ଗର ଷ୍ଟ୍ରାଇକ୍ରେ ବସୁଛୁ, କିନ୍ତୁ ସେଇ ଅସୁସ୍ଥତା ଭିତରେ ମଧ୍ୟ ଆମେ ଆମ ଅଧିକାର ପାଇଁ ଲଢ଼େଇ କରୁଛୁ। ଆମେ ଏତିକି ମାନେ ଶିକ୍ଷା ସଚିବଙ୍କ ସହିତ ଆମେ ବାରମ୍ବାର ନେହୁରା କରୁଛୁ କି ସେ ଆମ ସହିତ ଥରେ ସହଯୋଗ କରନ୍ତୁ, ଆମ କଥା ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ସେ କିନ୍ତୁ ବିଭିନ୍ନ ପ୍ରକାର ଆଳ ଦେଖାଇକି ଆମ କଥା ତ ଶୁଣିବା ଦୂରର କଥା, ଆମେ ଯେ ତାଙ୍କୁ ଟିକେ ଆମ ଗୁହାରି ଶୁଣେଇବୁ ସେତିକି ବି ସେ ସୁଯୋଗ ଦେଉନାହାନ୍ତି। କ'ଣ ତାଙ୍କର ଆମ ସହିତ ଶତ୍ରୁତା, କ'ଣ ଶିକ୍ଷା ସହିତ ଶତ୍ରୁତା, କ'ଣ ସଂସ୍କୃତ ଶିକ୍ଷକ ସହିତ ମାନେ ଶତ୍ରୁତା, ଆମେ ସେଇଟା ଆଜି ଯାଏଁ ଜାଣିପାରୁନୁ ମ୍ୟାଡ଼ମ୍। କ'ଣ ଆମର କ'ଣ ଭୁଲଟା କ'ଣ ରହିଲା? 7 ବର୍ଷ ଧରିକି ନିଯୁକ୍ତି ଦେଲାନି, 7 ବର୍ଷ ଧରିକି ନିଯୁକ୍ତି ଦେଲେନି, ଏଇଟା କାହାର ଭୁଲ? ସରକାରଙ୍କର ଭୁଲ ନା ଶିକ୍ଷା ବିଭାଗର ଭୁଲ ନା ପିଲାମାନଙ୍କର ଭୁଲ? ତାଙ୍କ ସର୍ତ୍ତ ମାନିକି ଆମେ ସବୁ ପ୍ରକାର ଶିକ୍ଷକ ଯୋଗ୍ୟତା ହାସଲ କଲୁ, ସେଟା ବି ଆମର ଭୁଲ ନା ସରକାରଙ୍କର ଭୁଲ ନା ଆମର ଯେତିକି ଆମର ଯୋଗ୍ୟତା ହାସଲ କରିଥିବା ଶିକ୍ଷକମାନଙ୍କର ଭୁଲ? ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷା ସଚିବ, ଶିକ୍ଷାମନ୍ତ୍ରୀ ଏଇଟା କହିପାରିବେ କି ଭୁଲଟା କାହାର? ଯଦି ଶିକ୍ଷା ସମାଜର ମାନଦଣ୍ଡ ହୁଏ ତାହେଲେ ସିଏ କହୁଛନ୍ତି ଆମ ରାଜ୍ୟର ଶିକ୍ଷକ ଦରକାର ନାହାନ୍ତି। ଯଦି ଶିକ୍ଷକ ଦରକାର ନାହାନ୍ତି ତାହେଲେ ବିଦ୍ୟାଳୟ କ'ଣ ଶ୍ମଶାନ ହେବ? ବିଦ୍ୟାଳୟରେ ପଢ଼େଇବ କିଏ? ଯଦି ଗୋଟେ ଶିକ୍ଷକକୁ 3-3 ସ୍କୁଲ ମ୍ୟାନେଜ୍ କରିବା ପାଇଁ ପଡ଼େ, ଯଦି ଅତିଥି ଶିକ୍ଷକକୁ ଅଣାଯାଏ ତାହେଲେ ଶିକ୍ଷକମାନେ କୁଆଡ଼େ ଯିବେ? ତାଙ୍କର ଗତି କୁଆଡ଼େ? ସେମାନେ ଆଜି ଆମରଣ ଅନଶନରେ ଆମେ କାଲିଠୁ ବସୁଛୁ, ଆମର 2-3 ଜଣ ଭାଇ ଭଉଣୀମାନେ ହସ୍ପିଟାଲାଇଜ୍ଡ ହେଲେଣି, ସେମାନେ ସିରିୟସ୍ କଣ୍ଡିସନରେ ଅଛନ୍ତି।